ନାଇଁ, ସେ ଯାହା କହିଛନ୍ତି ଠିକ୍ କହିଛନ୍ତି। ସେ ମାନେ ଭରତ, ସେ ଭରତ ରୋଲରେ ତାଙ୍କର ଜନ୍ମ। ରାମଙ୍କ ପାଦକୁ ଧୂଳିକି ନେଇ ପୂଜା କରି ସେ ଶାସନ କରିଥିଲେ। ରାମ କିଏ ଆଜ୍ଞା ଏଠି? ଏଠି ରାମ ଆଉ କିଏ? ଆମର ତ ପାଣ୍ଡିଆନ ହେଲେ ରାମ, ଆଉ ମାନେ ଦଶରଥ ହେଲେ ନବୀନ ବାବୁ। ତ ଗୋଟେ ଚାଲିଛି ଶାସନ, ଆଉ ସେଥିରେ କ'ଣ ଅଛି? ଭରତ କିଏ? ଭରତ ଏଇ ଯାହାଙ୍କ କଥା କହିଲି, ସେଇ ପୂଜା କରିକି ଚାଲିଛି କାର୍ଯ୍ୟ, କିଛି ଅସୁବିଧା ନାହିଁ। ରାଜ୍ୟର ବିକାଶ ହେବା ଦରକାର, ଉନ୍ନତି ହେବା ଦରକାର, କରପସନ୍ ବ୍ରେକ୍ ହେବା ଦରକାର, ଏ ବେକାର ସମସ୍ୟା ଦୂର ହେବା ଦରକାର, ଧାନ ଗଣ୍ଡାକ ବିକ୍ରି ହେବା ଦରକାର। ସାର୍, କିନ୍ତୁ ସବୁଦିନ ଉତ୍ଥାନ ହେଉଛି ଯେଉଁଗୁଡ଼ିକ ସରକାରଙ୍କ ଅପାରଗତା, ରିଟାୟାର୍ଡ଼ ଅଫିସରମାନଙ୍କୁ ଥଇଥାନ। ବହୁ ଜାଗାରେ ଗୋଟେ ଗୋଟେ ଅଫିସର ସମୟ କଟେଇଲେଣି, ବିକାଶରେ ବାଧା ହେଉଛି। ସବୁ ଦୃଷ୍ଟି ଆକର୍ଷଣ କରୁଛୁ। ବିଜନେସ୍ ଚାଲିଛି, ବିଜନେସ୍ ବନ୍ଦ ହେଇନି। କାଲି ଥିଲା ଆମର ରେଭିନ୍ୟୁ, ଆମେ ପାର୍ଟିସିପେଟ୍ କରିଥିଲୁ। ଆମର ସ୍ଥିତିବାନ ସମ୍ପତ୍ତି 2012 ଜଗନ୍ନାଥଙ୍କ ନାଁରେ ହେଇଛି, ପରିବର୍ତ୍ତନ କରିବା ପାଇଁ କ୍ୟାବିନେଟ୍ରେ ଫାଇନାଲ୍ ହେଲା, କିଛି ହେଉନି। ଇଡ୍କୋ ଜରିଆରେ ଜମି ଗୁଡ଼ାକ ସବୁ ଦିଆହେଇଯାଉଛି ବାହାର ରାଜ୍ୟର ଲୋକଙ୍କୁ, ବାହାର ଦେଶର ଲୋକଙ୍କୁ। ବହୁତ ଉଠେଇଛୁ, ସବୁ ଚାଲିଛି। କାଲି ଆମର ଟୁରିଜିମ୍ ଏବଂ ପ୍ଲାନିଂ ଖର୍ଚ୍ଚ ଦାବି ଅଛି, ତାପରେ ଆଲୋଚନା କରିବୁ। କୋଶ୍ଚିନ୍ ଆନ୍ସର୍ ହେଉଛି, ଆଡଜର୍ଣ୍ଣମେସନ୍ ହେଉଛି, ହାଉସ୍ ସୁନ୍ଦର ଚାଲିଛି। ସ୍ପିକର ଜଣେ ଅତି ଭଦ୍ରଲୋକ। ଆମର ବି ସବୁ ଦଳର କୋର୍ଡ଼ିନେସନ୍ ଅଛି, ଏକତା ଅଛି, ଅପୋଜିସନ୍ କୋର୍ଡ଼ିନେସନ୍ ଅଛି, ବିଜେଡ଼ି କଂଗ୍ରେସର ବି ଅଛି, ବିଜେଡ଼ିଙ୍କ ସହିତ ବିଜେପିର ସମ୍ପର୍କ ଅଛି। ତେଣୁ ହାଉସ୍ ଚାଲିବାର କୌଣସି ବାଧା ନାହିଁ। ଏଠି ଲୋକପ୍ରତିନିଧିମାନେ ଇଜ୍ଜତ ହରାଉଛନ୍ତି। କିଏ ଯାଇ ନେଇକି ରିଲିଫ୍ ଟଙ୍କା ପହଞ୍ଚେଇଲାଣି ଚିଫ୍ ସେକ୍ରେଟାରୀ ପାଖେ, କିଏ ଯାଇ ତାଙ୍କ କ୍ୟୁରେ ଠିଆ ହେଇଛି। ମନ୍ତ୍ରୀମାନେ ତାଙ୍କ ନିଜତ୍ୱ ରଖିବା ଦରକାର, ସେ ଚେୟାର ମୂଲ୍ୟ ରଖିବା ଦରକାର ଏବଂ ଅଫିସରମାନେ ମଧ୍ୟ ଚେୟାରକୁ ସମ୍ମାନ ଦେବା ଦରକାର। ଚେୟାର ପାଇଁ ତମମାନେ ଯେ ଯାହା ଚେୟାରକୁ ନେଇ ଯିଏ, ତେଣୁ ସବୁ ଚେୟାରକୁ ସମସ୍ତେ ସମ୍ମାନ ଦରକାର ଦରକାର ଡେଭଲପମେଣ୍ଟରେ ଆଖି ବୁଜି ଡେଭଲପମେଣ୍ଟ କରିବା ଦରକାର। ଲୋକ କ୍ରୀତଦାସ ଆଜ୍ଞା କିଏ? ଯେ ଲୋକପ୍ରତିନିଧି କ୍ରୀତଦାସ ନା ପ୍ରଶାସନିକ ଅଧିକାରୀ? ପ୍ରଶାସନିକ କ୍ରୀତଦାସ ନା ଆଉ ଲୋକପ୍ରତିନିଧି ତ ଜନସେବକ ଆଉ।